ତମେ ଦିଟା କଣ ଆମ ଗାଁ ବିଷୟ ପେଳ ଖେଳା ଭଳି ହନେଇଛ ତେ ଆମ କଥା ମାନିବାକୁ ପଡିବ। ହଁ ତମେ ଯାହା କହିବ ମୁଁ କରିବି। କୁହ ତୁ ତା ସହ ଏ କିଆ ବୁଦା ବେଳେ ଯାହା କରୁଥିଲୁ ଆମ ସହିତ ସେଇ କାମ କରେଇବୁ। ଆରେ ମୋର କଣ ହେଇଛି କେଜାଣି ମୋର ଖାଲି ଗାଣ୍ଡି ଗୋଟେ କଣ କୁଣ୍ଡେଇ ହଉଛି। ଆରେ ମତେ ହିଷ୍ଟ୍ରି ହେଇଲା ନା କଣ? अले हे थंग तोला कौन होला किले ଆରେ ମୋର କୁଣ୍ଡେଇ ହଉଛି କୁଣ୍ଡେଇ ପୁରୀରୁ ପଟା ମୁଣ୍ଡେଇ ଆ ଟିକେ ଦବୁ ମୋ ନନ କୁଣ୍ଡେଇ। अले अले हे लेउला तोला थदा बेले थता मता ना ले ନାଇଁ ନାଇଁ ତତେ ଥଟା ଲାଗୁଛି ନା? ମୁଁ ଏଠି କୁଣ୍ଡେଇ କୁଣ୍ଡେଇ ହତାଶ ହେଲାଣି ତୁ କହୁଛୁ ଥଟା ଲାଗିଛି ନା ରେ? अले देख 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 इच्छला बेहला झो छिली आइले छिली छिली ଆର ଗାଁ ଈଶ୍ୱର ବେହେରା ଝୁଅ ଏବେ ନୂଆ କି କଲଜ ଯାଉଛି ହିଲ କି ଠକ ଠକ କରି ଅଣ୍ଟାକୁ ହଲେଇ ଟୋକାକୁ ପଟେଇ ଦଉଛି। ତାର ଘୋଡା ଲଞ୍ଜ ପରିବାଳ ଆଖି ଚିଲିକା ପରିକା ନୀଳ ଟିକେ ବେଳ ବୁଡି ଗଲେ ଟୋକାଙ୍କୁ କିଆ ବୁଦାକୁ ଡାକୁଛି। अले हे नेउला आ जानी पेला को भलिया कहौ चुकिले से आउतले ଆସି ଆସୁ ଆମର କଣ ଛୋଡିଦବ? तमे माने कोन कहला नाइ नाइ कोन कहला मु टोका को किया बता मु डाकुची ନାଇଁ ନାଇଁ ଲ ଧନ ତୁ ଆମ ଆଗରେ ନାଟକ କରନି ଆମେ ସବୁ ଜାଣିଛୁ। मते तमे देखिଛ मु कहा सो किया बता मुळु गला बेले देखिଛ जाउची मु तो बापा को कहिबी। ଛଟିଆ ଆଜି ରାତିରେ ଯେମିତି ହେଲେ ତାକୁ ଆମେ ରେଡ ହ୍ୟାଣ୍ଡ ରେ କିଆ ବୁଦା ମୂଳେ ଧରିବା। ए सल्ली କୁହ ସାଲ କଣ କହୁଥିଲ? मु परा तम बारी पट किया बुदा बेले अपेक्षा करिची आसिले सल सल हबा मोर भी बहुत इच्छा तमे टिके अपेक्षा कर मु जाई पहुंचुची बुझिला फोन रख जाए मु किया बुदा बेले जाए आज मन भरी पेला पेली हबो। तुमे सेटे सेमती हसिबो ना ठीक आसीबो मु कंट्रोल करि पारुनी आसबो ଚୁପ ରଖ ଯାଉଛି। ତମେ ଦିଟା କଣ ଆମ ଗାଁ ବିଷୟ ପେଳ ଖେଳା ଭଳି ହନେଇଛ ଭଲରେ ଭଲରେ ବାହାରକୁ ଆସ। ଯାଇଲ ତୁ ସଲି କଣ କହୁଥିଲୁ ନା ମୁଁ କୋଉ ଟୋକାଙ୍କ ସହିତ ସଲସଲ ହଉନି। ତାହେଲେ ଏଠି କିଆ ବୁଦା ମୂଳେ ତୋର ଏଠି କଣ ଚାଲିଛି? ଏଇଠି ନେଉଳ ଯାହା ହେଇଛି ଆମ ଦି ଜଣକୁ ଛାଡି ଦିଅ। ଗାଁ ଲୋକ ଯାଇଲେ ମୋର ଇଜ୍ଜତ ଯିବ ହରି। ଆମେ କାହାଘରେ କହିବୁନୁ କିନ୍ତୁ ତତେ ଆମ କଥା ମାନିବାକୁ ପଡିବ। ହଁ ତମେ ଯାହା କହିବ ମୁଁ କରିବି। କୁହ ତୁ ତା ସହ ଏ କିଆ ବୁଦା ବେଳେ ଯାହା କରୁଥିଲୁ ଆମ ସହିତ ସେଇ କାମ କରେଇବୁ। ନାଇଁ ଆମକୁ ଛାଡି ଦିଅ ନହେଲେ ଆମେ ଯାଉଛୁ ସବୁ ଗାଁ ଲୋକଙ୍କୁ ଡାକି ଆଣିବୁ ଏଠେଇକି। ହଉ ମୁଁ ତମ ମାନଙ୍କ କଥା ରାଜି। ସଟିଆ ଖେଳ ହବ ଆଜି 100ରୁ 100 ଖେଳ ହବ ଆଜି 100ରୁ 100 ଚାଲେ ସଲି କିଆ ବୁଦା ମୂଳେ ହେବାନି পেলা পেলি।